ଅନ୍ନପୂର୍ଣ୍ଣା ରାଉତ କଟକରୁ ଆସିଅଛି। ଅନ୍ନପୂର୍ଣ୍ଣା ରାଉତ କଟକରୁ ଆସିଛନ୍ତି, ଭଲ ନାଁ ଏଠି ଅନ୍ନପୂର୍ଣ୍ଣା। ହଉ ମା ଅନ୍ନପୂର୍ଣ୍ଣା, ସମସ୍ତେ ତ ଏଇ ସିଂହଦ୍ୱାରରେ ଠିଆ ହେଇକି ମା ଅନ୍ନପୂର୍ଣ୍ଣାଙ୍କୁ ଆଗ ଦର୍ଶନ କରୁଛନ୍ତି। ତେବେ ଆଜି ଅଧ୍ୟାୟ ଆରମ୍ଭ ପୂର୍ବରୁ ଅନ୍ନପୂର୍ଣ୍ଣା ମା ଆସିଲେଣି, କ'ଣ ଅନୁଭୂତି ଅଛି ମା? ସାର୍ ଆଗ ଗୋଟିଏ କଥା କହିବି, ତାପରେ ଅନୁଭୂତି କହିବି। କହିବି କି ଆପଣ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଯେଉଁ କହୁଛନ୍ତି ଜୀବ ଜନ୍ତୁ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସହାୟ ହୁଅ, କିନ୍ତୁ ମୁଁ ଆଗରୁ ଆପଣ କହିବା ପୂର୍ବରୁ ଆଗରୁ କରୁଥିଲି, ଆଉ ଆପଣ କହିଲା ପରେ ଆଉ ଟିକେ ବଢ଼ିଯାଇଛି। ହଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। 100ରୁ ଜଣଙ୍କ ଭିତରେ ବି ଫରକ ପଡ଼ିଲେ ମଧ୍ୟ ପ୍ରଚାର ପ୍ରସାର ଆହୁରି ଆଗକୁ ଯିବ, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ମା, ଏଥର ଆସିବା ଅନୁଭୂତି। ଆଜ୍ଞା ଆଜ୍ଞା, ଏ ମହାପ୍ରଭୁ ଯାହାକୁ ସହାୟ ହୁଅନ୍ତି ନା, ଟିକେ କଣେଇକି ଅନେଇଲେ ସିଏ ଯେ କେତେ ମାନେ କହିହେବନି ଭାଷାର, ସେମିତି ମୋତେ ବି ମୋ ମାନେ ମରିବା ବିଛଣାରୁ ମୋତେ ସିଏ ବଞ୍ଚେଇଛନ୍ତି। ମୁଁ ଆଜି ତାଙ୍କ ସିଂହଦ୍ୱାର ଠିଆ ହେଇକି ଅନୁଭୂତି କହୁଛି। ମରିବା ବିଛଣାରୁ ମହାପ୍ରଭୁ ଉଠେଇ ଦେଇଛନ୍ତି, କେବେର ଘଟଣା ମା ଇଏ? ସାର୍ ଅଗଷ୍ଟ 18 ତାରିଖ, ଅଗଷ୍ଟ 18 2023। କ'ଣ ଏମିତି ହେଲା ମା? ଆଜ୍ଞା ମୋର ଗୋଟେ ପ୍ରୋଗ୍ରାମ ଥିଲା ସିଦ୍ଧାର୍ଥ ଭକ୍ତିରେ ବେଦବ୍ୟାସ୍ୟ କାର୍ଯ୍ୟକ୍ରମ, ମୁଁ ସେଦିନ ଯେଉଁ ଟାଙ୍ଗି ଚୌଦ୍ୱାର ପାଖକୁ ଯାଉଥାଏ, ହଠାତ୍ ସେଦିନ ଏତେ ବର୍ଷା ଯେ ସାର୍ ମୁଁ ଗୋଟେ ଏମିତି ଭଗବାନଙ୍କର କ'ଣ, ମୁଁ ବାଇକ୍ରେ ଯିବି, ଯୁଆଡ଼େ ଯିବି, ବସ୍ରେ ଗଲେ ବାନ୍ତି କରିବି, ଟ୍ରେନ୍ରେ ଗଲେ ବାନ୍ତି କରିବି, କାର୍ରେ ଗଲେ ବାନ୍ତି କରିବି, କିନ୍ତୁ ମୁଁ ପୁରୀକି ବର୍ଷର 6-7 ଥର ଆସେ, କିନ୍ତୁ ମୁଁ ବାଇକ୍ରେ ଆସେ। ମହାପ୍ରଭୁ ବି ମୋତେ ସୁରୁଖୁରୁରେ ଆଣିକି ବି ଏଇଠି ପହଞ୍ଚେଇ ଦିଅନ୍ତି। କୌଣସି ଦିନ ମୋର ସେଦିନ କ'ଣ ହେଲା, ସେଦିନ ବର୍ଷା ଜୋର ହେଉଛି, ମୁଁ ବର୍ଷାରେ ଓଦା ହେଇକି ଗଲାରେ ଏଇ ଡାହାଣ ପଟରେ ଆଗରୁ ସାର ବହୁତ ଦିନରୁ ଗୋଟେ ଦାନ୍ତ ପୋକ ଲାଗିଥିଲା, ମୁଁ ମେଡ଼ିସିନ ଖାଇକି ଭଲ ହେଇଯାଉଥିଲି, କିନ୍ତୁ ସେଦିନ ଯେଉଁ ବର୍ଷାରେ ଓଦା ହେଇଗଲି, ମୋ ସୁଟିଂ ସରିଗଲା, ମୁଁ ବି ୱିନର ହେଇଗଲି, ମୁଁ ବି ସେଦିନ ୱିନର ବି ହେଇଗଲି। ତାପରେ ସାର ମୁଁ ଆସିଲି, ଆସିଲା ପରେ ମୁଁ ଆଉ ମୋ ଦାନ୍ତ ମୁଁ ଆଉ ସମ୍ଭାଳି ପାଇଲିନି, ମୁଁ ସେଇଠୁ ଗୋଟେ ଡେଣ୍ଟାଲ ଡାକ୍ତର ପାଖକୁ ଗଲି, ସିଏ ମୋତେ ଆଡ଼ଭାଇସ୍ ଦେଲେ ଯେ 5 ଦିନ ମେଡ଼ିସିନ ଖାଇବ, ତାପରେ ସେ ଦାନ୍ତଟାକୁ ଉଠେଇଦେବ। ସେଇଠୁ ମୁଁ ମେଡ଼ିସିନ ଆଣିକି ଖାଇଲି ସାର୍, ସେଇଦିନ ରାତିରେ ମୁଁ ମେଡ଼ିସିନ ଖାଇଛି, ମୋ ହଜବେଣ୍ଡ ଜଣେ ହୋମିଓପାଥିକ ଡକ୍ଟର, ମୁଁ କିନ୍ତୁ ମୋ ଜନ୍ମରୁ ମୁଁ ଏଲୋପାଥିକ ଔଷଧ ଖାଏନି, ସେଦିନ କିନ୍ତୁ ଏଲୋପାଥିକ ଔଷଧ ମୁଁ ଖାଇବା ଖାଇକି ଖାଇଛି। ଖାଇସାରିଲା ପରେ ସାର୍ ମୁଁ ଶୋଇପଡ଼ିଛି, ହଁ ମୁଁ ଶୋଇପଡ଼ିଛି। ତାପରେ କ'ଣ ହେଇ ସାର୍ ମେଡ଼ିସିନଟା ରିଆକ୍ସନ କରିଯାଇଛି, ମୁଁ ସାର୍ ଶୋଇପଡ଼ିଛି। ସେହି ସମୟରେ କ'ଣ ହେଇଛି, ସେତେବେଳକୁ 3:00 ଖଣ୍ଡେ ମୁଁ ଶୋଇନି, ମୋର ବି ସିଜରିଆନ୍, ମୁଁ ପେଟେଇକି ସାର୍ ଶୋଇପାରେ ନା, କିନ୍ତୁ ସେଦିନ ମୁଁ ପେଟେଇକିରି ଶୋଇଛି ସାର୍। ଠିକ୍ ସେତିକି ବେଳେ ମୁଁ ସେତେବେଳେ ମୋ କାନରେ ଖାଲି ତ୍ରାଇମାଙ୍ଗ ଜଗନ୍ନାଥ ମାନେ ମୋତେ ଶୁଭୁଛି, ମୁଁ ନିଦରେ କିନ୍ତୁ ଶୋଇଛି। ମୁଁ କହିଲି କ'ଣ ରାତି ପାଇଗଲେଣି, ଆଉ ମନ୍ଦିର ପାଖରେ କ'ଣ ମାନେ ଠାକୁର, ହଁ ଠାକୁରଙ୍କ ନାଁଟା ବଲା ଯାଉଛି। ଏଇ ସମୟରେ ସାର୍ ମୁଁ ହଠାତ୍ କି ଉଠି ପଡ଼ିଲି, ଉଠିଲା ବେଳକୁ ସାର୍ ମୁଁ ଶୋଇଛି। ଆସ୍ତେ ଆସ୍ତେ ସାର୍ ମୋର ଗୋଡ଼ ହାତ ମାନେ ମୁଁ ଏମିତି ଅନେଇଛି, ମୁଁ ଡାକିପାରୁନି କି କାହାକୁ କିଛି କହିପାରୁନି। ସେଇଠି ଆମ ପୁଅ ସାର୍ ବି ଅଛନ୍ତି, ମୁଁ ତାଙ୍କୁ ଡାକିପାରୁନି, ମୋର ଶ୍ୱାସରୋଧ ହେଇଯାଉଛି। ଏଇ ସମୟରେ ପୁଣି ମୁଁ କ'ଣ କରିବି ମୁଁ କି, ତାପରେ ହଁ ମୁଁ ମାନେ ସାର୍ ମୁଁ ଚେତା ଅବସ୍ଥାର ମୁଁ ଦେଖୁଛି, ମୁଁ ଆଉ ନା ମୋ ପୁଅକୁ ଡାକିପାରୁଛି ନା ମୋ ସ୍ୱାମୀକି ଡାକିପାରୁଛି। ଏଇ ସମୟ ଭିତରେ ମୁଁ ଦେଖୁଛି ମାନେ ସେଇଟା ହଁ ଦେଖୁଛି। ତାପରେ ମୋ ପାଖରେ ଜଣେ ମାନେ ମୁଁ ଜାଣିପାରୁଛି ଯେ ଅଦୃଶ୍ୟ ଶକ୍ତି ମୋ ପାଖରେ ଜଣେ କିଏ ଅଛନ୍ତି, ସିଏ ସେଇଠୁ କହୁଛନ୍ତି ଆଉ ତୋର କିଛି ହେବନି। ମୁଁ ସେଇଠୁ ଏମିତି ହାତ ବଢ଼େଇଲା ବେଳକୁ ମୋ ସ୍ୱାମୀ କି ମୋ ପୁଅକୁ ମୁଁ ହାତ ବଢ଼େଇ ପାରୁନି, ଏମିତି ଆସ୍ତେ ଆସ୍ତେ ମୋ ଗୋଡ଼ ମୋ ତଣ୍ଟି ମାନେ ଆସ୍ତେ ଆସ୍ତେ ମୋର ଚିପି ଚିପି ହେଇଯାଇକି ମୁଁ ଏମିତି ପୁରା ଏମିତି ଅନେଇକି ରହିଗଲି। ତାପରେ ସେଇଠୁ ଆସ୍ତେ ଆସ୍ତେ ଏମିତି ବେଡ଼ସିଟ୍ଟାକୁ ଏମିତି ଟାଣିଲି, ଟାଣିଲା ପରେ ମୁଁ ଯେତେବେଳେ ବେଡ଼ସିଟ୍ଟା ଟାଣିଲି,
ସେଇଠୁ ସେ ବେଡ଼ସିଟ୍ ଭିତରେ ମୋ ପୁଅର ଗୋଡ଼ଟା ଆସିଲା। ସେଇଠୁ ମୋ ହାତରେ ଏମିତି ମୁଁ ତ ଡାକିପାରୁନି, ମୋ ପାଟି ବନ୍ଦ, ହଁ ପାଟି ବନ୍ଦ। ସେଇଠୁ ପୁଅକୁ ଯେତେବେଳେ ଏମିତି ଟାଣିଦେଲି, ସିଏ ସେଠୁ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ସିଏ ସେଠୁ ତା ବାବାଙ୍କୁ ଡାକିଲା। ସିଏ ସେଠୁ କହିଲେ କ'ଣ ହେଲା କ'ଣ ହେଲା। ମୁଁ ସାରେ କଥାବାର୍ତ୍ତା କିଛି କରିପାରୁନି କିଛି କରିପାରୁନି। ସିଏ ସେଠୁ ଆସିଲେ, ମୋର ତ ପାଟି ବନ୍ଦ। ସେଠୁ ତାପରେ ଆଉଁସି ଉଁସିକି ସିଏ ସେଠୁ ହୋମିଓପାଥିକର ମେଡ଼ିସିନ୍ ଦେଲେ। ଆଉ ସାରେ ଆଉ ତାପରେ 2-3 ଘଣ୍ଟା ପରେ ତାପରେ ମାନେ ଆସ୍ତେ ଆସ୍ତେ ସେତେବେଳେ ମୋ ହାତ ଏମିତି ମାଲିସ୍ କଲେ, ଆସ୍ତେ ଆସ୍ତେ ମୋର ସେନ୍ସକୁ ଆସିଲା। ମୁଁ କେମିତି ଏମିତି ଅନେଇଥାଏ ସେନ୍ସକୁ ଫେରିଲା ପରେ ତାପରେ ସିଏ ସେଠୁ ମେଡ଼ିସିନ୍ ଦେଲେ। କହିଲେ କ'ଣ ହେଲା, ମୁଁ ବୋଲି ମୁଁ ତ ଜାଣିନି, କିନ୍ତୁ ମହାପ୍ରଭୁ ହିଁ ମୋତେ ବଞ୍ଚେଇଛି। ମହାପ୍ରଭୁ ହିଁ ବଞ୍ଚେଇଲେ, ସକାଳ ହେଲା ବେଳକୁ ଉଠିକି ଚାଲିଲ। ନାଇଁ ନାଇଁ ସାର୍, ସେ 3 ଘଣ୍ଟା ଭିତରେ ମୋର ଯେଉଁ ଶ୍ୱାସରୋଧ ହେଇଯାଇଥିଲା, ମୁଁ କଥା କହିପାରୁନି, ମୋର ଆଙ୍ଗୁଠି ହାତ। ସିଏ ତ କହିଦେଲ ଯେ ଯାହା ଅବସ୍ଥା ହେଲା, ସବୁ ଜୀବ ଶୁଖି ଶୁଖି ଗଲା, ତଣ୍ଟି ଶୁଖି ଶୁଖି ଗଲା। ସେ ତାପରେ କେତେବେଳେ 3 ଘଣ୍ଟା ପରେ ସ୍ୱାସ୍ଥ୍ୟ ଠିକ ଆସିଲା? ନାଇଁ, ମୁଁ ଆସ୍ତେ ଆସ୍ତେ ମୋତେ ଟିକେ ପାଣି ଦେଲେ, ତାପରେ ମୁଁ ସ୍ଲୋରେ ଟିକେ କଥା ହେଲି। କହିଲେ ଡାକ, ମୁଁ କହିଲି ଡାକିଲେ ନା କ'ଣ ଏମିତି ହେଲା। ମୁଁ କହିଲି ମୁଁ ତ ପେଟେଇକି ଶୋଇଥିଲି। ଯାହା ହଉ, ମହାପ୍ରଭୁ ସତରେ ଗୋଟେ ମାନେ କ'ଣ ସେତେବେଳେ ହେଇଥାନ୍ତା ଯାହା, ସେ ତ ମହାପ୍ରଭୁଙ୍କ ଜଣା, କିନ୍ତୁ ମହାପ୍ରଭୁ ରକ୍ଷା କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।